ହାଏ ଫ୍ରେଣ୍ଡ, ମୁଁ ସ୍ମୃତି ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିମ୍ ଏସ୍ ଆର୍। ଆଜିର ଟପିକ୍ ହେଉଛି ଟିକଟକ୍ ଉପରେ। ଟିକଟକ୍ର ଗୋଟେ ନୂଆ ଟପିକ୍ ଉପରେ, ଯେଉଁଟା ଆପଣ ଦେଖିଲେ ବହୁତ ଖୁସି ହେବେ ଓ ସେଇଟା ଆପ୍ଲାଏ ବି ମଧ୍ୟ କରିବେ। ଫ୍ରେଣ୍ଡ, ଆପଣମାନେ ତ ଜାଣିଛନ୍ତି ଟିକଟକ୍ ହେଉଛି ସବୁଠାରୁ ମଜାଳିଆ ଆପ୍। ସେଠି ଟିକଟକ୍ରେ ତ ସମସ୍ତଙ୍କ କହିଲା ବେଳେ ଜୀବନ ଗୋଟେ ହିସ୍ସା ହେଇଗଲାଣି ଟିକଟକ୍। ଟିକଟକ୍ ଉପରେ ଆଜି ଗୋଟେ ଭିଡ଼ିଓ ହେବ। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ସେ ଜଲ୍ଦି କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖେ ମୋ ପ୍ରଥମ ଭିଡ଼ିଓ ଆପଣଙ୍କ ପାଖେ ଯାଇକି ଆଉ ନ୍ୟୁ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖେ ଯାଇକି ପହଞ୍ଚିପାରିବ। ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଫ୍ରେଣ୍ଡ, ଆପଣମାନଙ୍କର ଯଦି ଟିକଟକ୍ ନାହିଁ, ଟିକଟକ୍ ଡାଉନଲୋଡ଼୍ କରନ୍ତୁ ଏବଂ ଟ୍ରିକ୍ଟି ଶିଖନ୍ତୁ। ଫ୍ରେଣ୍ଡ, ଦେଖନ୍ତି ମୋ ୱାଲପେପରରେ ଯେମିତି ଗୋଟେ ଭିଡ଼ିଓ ଶୋ କରୁଛି, ୱାଲପେପର ଲାଇଭ୍ ଫଟୋ, ଏହାକୁ କୁହନ୍ତି ଲାଇଭ୍ ଫଟୋ। ଟିକଟକ୍ର ଗୋଟେ ଲାଇଭ୍ ଫଟୋ ନୂଆ ଆଇଛି, ଲାଇଭ୍ ଫଟୋ। ସେଇଟା କେମିତି ଆପ୍ଲାଏ କରିବା, ବୁଝିଲେ? କେମିତି ଏଇଟା ଆପ୍ଲାଏ କରିବା, ତା ପୂର୍ବରୁ ମୁଁ ଏଇଠୁ କାଟି ଦେଉଛି। କାଟିଦେଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୋର ଏଇଟା ସମ୍ପୂର୍ଣ୍ଣ ଭାବେ କଟିଗଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଫାଷ୍ଟ ଟିକଟକ୍ ଆପ୍କୁ ଯିବା ଏବଂ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଭିଡ଼ିଓ ପସନ୍ଦ ଲାଗିବ, ଆପଣଙ୍କୁ ଯେଉଁ ଗୋଟେ ଭିଡ଼ିଓ ପସନ୍ଦ ଲାଗିବ, ଆପଣ ସେଇଟା ବାଛିବେ। ଆପଣ ସେଇଟା ଫାଷ୍ଟ ବାଛିବେ। ମୁଁ ଗୋଟେ ଭିଡ଼ିଓ ଲାଇକ୍ କରିଛି, ମୋ ସେଇଟା ବହୁତ ପସନ୍ଦ ହେଇଛି, ସେଇଟା ମୁଁ ଆପଣ ଦେଖାଉଛି। ଫାଷ୍ଟ ସେଇଟା ମୋ ନିଜ ଆକାଉଣ୍ଟକୁ ଯିବି, ମୁଁ ଯେଉଁଟା ଲାଇକ୍ କରିଛି ସେଇଟା କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୋତେ ଏଇ ଭିଡ଼ିଓଟା ବେଶୀ ଭଲ ଲାଗିଲା। ମୁଁ ଚାହୁଁଛି କି ଏଇ ଗୋଟିକ ମୁଁ ମୋ ୱାଲପେପର କରିବି। ତ ମୁଁ ଏଇଟା ପସନ୍ଦ ହେଲା। ତା ସାଇଡ଼୍ରେ ଦେଖନ୍ତୁ, ଡାହାଣ ପଟ ସାଇଡ଼୍ରେ ଗୋଟେ ଆରୋ ଚିହ୍ନ ଥିବ, ସେଇଠୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମୁଁ ଆପଣ ଯେମିତି ଯେମିତି କହୁଛି, ଆପଣ ଡିଟୋ ସେମ୍ ସେମିତି କରିବେ, କିଛି ଏପଟ ସେପଟ କରିବେନି। ପୁରା ଲାଷ୍ଟକୁ ଦେଖନ୍ତୁ, ଲାଷ୍ଟକୁ ଲେଖା ହେଇଥିବ ଲାଇଭ୍ ଫଟୋ, ପୁରା ଲାଷ୍ଟରେ ଥିବ ଲାଇଭ୍ ଫଟୋ, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବେ ଇନଷ୍ଟଲ୍ ନାଉ। ଏଇଟା ଟୁ ଏମ୍ ବିର, ଏଇଟା କିଛି ଟୁ ଏମ୍ ବି, ଏଇଟା ଟୁ ଏମ୍ ବିରୁ କମ୍ ବି, ୱାନ୍ ଏମ୍ ବିରୁ କମ୍ ଏଇଟା ବି ଆପ୍ଲିକେସନ୍ଟା, ଯେଟା ଡାଉନଲୋଡ଼୍ କରିବେ। ସେଇଟା ଡାଉନଲୋଡ଼୍ କରିସାରିବେ। ଦେଖନ୍ତୁ, ମୋର ବି ଡାଉନଲୋଡ଼୍ ହେଉଛି। ଆକ୍ସେପ୍ଟ, ସେଇଟା ଡାଉନଲୋଡ଼୍ କରିବେ। ଦେଖନ୍ତୁ, ସେଇଟା ଡାଉନଲୋଡ଼୍ ହୋଇଯାଇଛି। ତାପରେ ପୁଣି ଟିକଟକ୍କୁ ଯିବା, ଟିକଟକ୍କୁ ପୁଣି ଯିବା। ସେଇଟା ଡାଉନଲୋଡ଼୍ ସାରିଲା ପରେ ପୁଣି ସେ ସେୟାର ବଟନ୍ କରି କ୍ଲିକ୍ କରିବେ। ପୁଣି ଲାଇଭ୍ ଫଟୋ ଉପରେ ପୁଣି କ୍ଲିକ୍, ଆଉ ଥରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପର୍ଯ୍ୟନ୍ତ ୱେଟ୍ କରିବେ। ଦେଖନ୍ତୁ, 10, 11, 15, 16, 17, 18, 19, 20, 100 ହେଇଗଲା ପରେ ହେଇଯିବ ଆପଣଙ୍କର। ଦେଖନ୍ତୁ, ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲାଣି, 100 ହେଇଗଲା। ଓକେ, ହେଇଗଲା। ଏଥର ଏଇଟା ଏଥର ଆପ୍ଲାଏ କରିବା। କେମିତି ଆପ୍ଲାଏ କରିବା? ଏଠି ଦେଖିବ, ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ ଦୁଇଟା ଦେବ screen lock, home screen lock, lock screen lock. ଆପଣ ଯେଉଁଥିରେ, ମୋତେ ଲକ୍ ସ୍କ୍ରିନ୍ ଲକ୍ ସେଟିଂ କରିବା, ସରି, ହୋମ୍ ସ୍କ୍ରିନ୍ ଲକ୍ କରି ସେଟିଂ କରିବା ଅଛି, ହୋମ୍ ସ୍କ୍ରିନ୍ ଲକ୍ ଉପରେ ସେଟିଂ କଲି। Apply successful, live photo is successful. ତ ବ୍ୟାକ୍ କରିବେ। ଦେଖନ୍ତୁ, ଏବେ ମୋର ହୋମ୍ ସ୍କ୍ରିନ୍ ଆଇଲା ଲାଇଭ୍ ଭିଡ଼ିଓ, ସରି, ଲାଇଭ୍ ଫଟୋ। ଫ୍ରେଣ୍ଡ, ଆପଣ ଯଦି ମୋ ଭିଡ଼ିଓଟିକୁ ପସନ୍ଦ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆପଣଙ୍କୁ ବିଦାୟ ଦିଅନ୍ତୁ। Thank you. Jay Jagannath.